ଖଡ଼ିଆଲ ସହରରେ ଦିନୁ ଦିନକେ ଲୋକଙ୍କର ସଂଖ୍ୟା ବଢ଼ବା ସଙ୍ଗେ ଗାଡ଼ି ମଟର ସଂଖ୍ୟା ବି ବଢ଼ୁଛି। ଆର୍ ଇନର୍ ଲୋକଙ୍କର ସବକନୁ ବଡ଼ ସମସ୍ୟା ହେଉଛେ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ପୁଲିସ୍ ନାଇଁ ଥିବାର ବେଲେ ଭିଡ଼କେ ସମ୍ଭଳଉଛନ୍ ହୋମଗାର୍ଡ଼ ମାନେ। ଫି ଦିନ ଘଟୁଛେ ଦୁର୍ଘଟଣା ଆର୍ ଅକାଳେ ଯାଉଛେ ଲୋକଙ୍କର ଜୀବନ। ଖଡ଼ିଆଲରେ କେବେ ସୁଧୁରିବା ଟ୍ରାଫିକ୍? ବଛର ବଛର ଧରି ନାଇଁ ମିଲ୍ଲା ଟ୍ରାଫିକ୍ ପୁଲିସ, ଭିନ୍ ଭିନ୍ ଛକେ ଲୋକଙ୍କର ଭିଡ଼କେ ସମ୍ଭଳଉଛନ୍ ହୋମଗାର୍ଡ, ଘଟୁଛେ ଦୁର୍ଘଟଣା ଅକାଳେ ଯାଉଛେ ଜୀବନ। ଇଦୁରୁ ସେଉଛେ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ସହରର। ଦିନୁ ଦିନକେ ଲୋକଙ୍କର ସଂଖ୍ୟା ବଢ଼ବା ସଙ୍ଗେ ଗାଡ଼ି ମଟର ସଂଖ୍ୟା ବି ବଢ଼ୁଛେ। ଆର୍ ଇନର୍ ଲୋକଙ୍କର ସଙ୍ଗେ ଇନକେ କେନ୍ କାମରେ ଆଉଥିବା ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛେ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ପୁଲିସ ନାଇଁ ଥିବାର ବେଲେ ଭିଡ଼କେ ଯେତେ ହେବା ସମ୍ଭଳଉଛନ୍ ହୋମଗାର୍ଡ। ସହରର ଭିନ୍ ଭିନ୍ ଛକେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନାଇଁ ଥିବା ଲାଗି ଫି ଦିନ ଦୁର୍ଘଟଣା ଘଟୁଛେ ଆର୍ ଅକାଳେ ଲୋକଙ୍କର ଜୀବନ ଯାଉଥିବାର ଅଭିଯୋଗ କରିଛନ୍ ଲୋକେ। ଖରିଆର ଗୋଟେ ବହୁତ ପୁରାଣା ଟାଉନ୍ଟିଏ, ଆଉ ଏଠି ଲୋକ ସଂଖ୍ୟା ଧୀରେ ଧୀରେ ବହୁତ ବଢ଼ବାକେ ଯାଉଛେ। ପ୍ରତ୍ୟେକ ଛକରେ ପ୍ରତିଦିନ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟବାକେ ଯାଉଛେ। ଏଣୁକରି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଏଇଠି ଯଦି ଟ୍ରାଫିକ୍ ବ୍ୟବସ୍ଥା ଯଦି କରିବେ, ଆମର ବ୍ଲକ ଛକରେ ଗୋଟେ, ଆଉ ଥାନା ଛକରେ ଗୋଟେ, ଆଉ ଡକ୍ଟର ଆମ୍ବେଦକର ଛକରେ ଗୋଟେ, ଆଉ ଆପଣଙ୍କର ବୋଡ଼େନ ଛକରେ ଗୋଟେ, ଏଇଟା ନିହାତି ଦରକାର ହେଉଛି। ଇହାଦେ ନେଇକା ଖରିଆର ସହରକେ ବହୁତ ଲୋକ ଡିପେଣ୍ଡ କରୁଛ ବା ତାର ଉପରେ ନିର୍ଭର କରୁଛ। ସିନାପାଲି, ବୋଡ଼େନ ଏବଂ କୁମୁନା ଏ ଅଞ୍ଚଳରୁ ଲୋକମାନେ ଆସୁଛନ୍, ଚାକିରିଆମାନେ ବି ରହୁଛନ୍, ଦିନକୁ ଦିନ ବଢ଼ିଗଲାନ ଚାରିଆଡ଼େ। ଇ ଯେତେ ଛକ ମାନେ ଅଛି ସେ ଛକ ମାନଙ୍କରେ ଏତେ ଭିଡ଼ ହେଉଛି ଯେ ମାନେ ଅଟକି ଯିବାକେ ପଡ଼ୁଛି ବହୁ ସମୟ ତକ, ଏବଂ ତାର ଟ୍ରାଫିକ୍ ସମସ୍ୟା ଦେଖାଦେଇଛି, କାହିଁକିନା ସେଠି ଟ୍ରାଫିକ୍ ନିୟନ୍ତ୍ରଣ ବି ବନେଇ କରି ନେଇପାରବା। ଖଡ଼ିଆଲ ସହରର ଆମ୍ବେଦକର ଛକ, ଥାନା ଛକ, ଗୁରୁ ନାନକ ଛକ, ବ୍ଲକ ଛକ ଆର୍ ବୋଡ଼େନ ଛକେ ବେଶିକିନା ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଦିନବେଳା ରାସ୍ତାରେ କୁକୁରମାନେ ଆର୍ ରାଇଥିଲେ ଗାଈମାନେ ରୋଡ଼କେ କବ୍ଜା କରୁଛନ୍। ନୂଆପଡ଼ା ଜିଲ୍ଲାର ପୁରୁଣା ଏନ୍ଏସି ହେଉଛେ ଖଡ଼ିଆଲ। ଆର୍ ଇନ କାହିଁ କେତେ ବଛନୁ ଟ୍ରାଫିକ୍ ପୁଲିସ ଲାଗି ଦାବି ହେଉଛେ, ହେଲେ କିଏ ଭିଲ୍ ସମସ୍ୟା ଉପରେ ଗୁରୁତ୍ୱ ନାଇଁ ଦେଉଥିବାର ଅଭିଯୋଗ କରିଛନ୍ ଲୋକମାନେ। ସେଆଡ଼େ ବାବ୍ଦେ ପଶ୍ରାମାନୁ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବା କହିଛନ୍ ନୂଆପଡ଼ା ଏସ୍ପି। ଗାଡ଼ି ମଟର ବହୁତ ଭିଡ଼ ହେଉଛେ, ଆନା ଜାନା ଗାଡ଼ି ମାନେ କିଛି ରୁଲ୍ ନେଇ ହେବାର ବହୁତ ଭିଡ଼ ହେଉଛେ। ତ ସେ ଛକ ମାନଙ୍କରେ ଆମର ଟ୍ରାଫିକ୍ ପୋଲିସ ନେଲେ ଟ୍ରାଫିକ୍ ପୋଷ୍ଟ ହେବାର କଥା, ଯେନ୍ ଦ୍ୱାରା କି ଲୋକମାନେ ସଚେତନ ହେଇକରି କିଛି ଗୋଟେ ଟ୍ରାଫିକ୍ ରୁଲ୍ ଫଲୋ କରିପାରତେ। ମାନେ ପୋଲିସ ଟ୍ରାଫିକ୍ ପୋଲିସ ନେଇଥିବାର, ଟ୍ରାଫିକ୍ ପୋଲିସ ପୋଷ୍ଟ ନେଇଥିବାରୁ ମାନେ ଟିକେ ରୁଲ୍ ରେଗୁଲେସନ ଫଲୋ ନେଇ ପାରବାର, ତ ଆକ୍ସିଡେଣ୍ଟ ପତ୍ର ହେବାର ବେଶୀ ଟିକେ ସୁବିଧା ମାନେ ସମ୍ଭାବନା ବେଶୀ ହେଇଯାଉଛି। ଆମର ହୋମଗାର୍ଡ଼ସ ମାନେ ଏବେ ପର୍ଯ୍ୟନ୍ତ କରୁଛନ୍ତି, ଆମେ ଆଗାମୀ ଦିନରେ ଆମେ ଟ୍ରାଫିକ୍ ଆମେ ପୋଷ୍ଟ କରାଇବୁ। ତା ଛଡ଼ା ଟ୍ରେନିଂ, ସ୍ପେଶାଲି ଆମେ ଟ୍ରେନିଂ କନଷ୍ଟେବଲ୍ସ ଅର୍ ଅଫିସର ମାନଙ୍କୁ ଟ୍ରେନିଂ ପଠାଇକି ଆମେ ସ୍ପେଶାଲ ଡେଡିକେଟ୍ ଇଣ୍ଡିପେଣ୍ଡେଣ୍ଟ ଟ୍ରାଫିକ୍ ପୋଲିସକୁ ଆମେ ମୁତୟନ କରିବୁ। 24 ବର୍ଷ ଧରି ଶାସନ କଲେ ନବୀନ ସରକାର, ହେଲେ ଖଡ଼ିଆଲ ସହରକେ ଟ୍ରାଫିକ୍ ପୋଲିସଟେ ଦେଇନି ପାରିଲେ। ନୂଆ ସରକାରକୁ ସମସ୍ୟା ଉପରେ ନଜର ପକାଇବାକେ ଦାବି କରୁଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।